ଜୟ ଜଗନ୍ନାଥ। ମୁଁ କୁନା ତ୍ରିପାଠୀ। ଯେମିତି ଆମେ ଓଡ଼ିଆ ବାର ମାସରେ ତେର ପର୍ବ ପାଳନ କରୁ, କିନ୍ତୁ ସବୁ ପର୍ବ ଭିତରୁ ଆଉ ଗୋଟାଏ ପର୍ବ ବହୁତ ପ୍ରମୁଖ ଆମମାନଙ୍କ ପାଇଁ। ଇଏ ପର୍ବ ପାଳିବାର ଆବଶ୍ୟକତା ବହୁତ ପରିମାଣରେ ଅଛି ବୋଲି ମୋର କାହିଁ ହୃଦବୋଧ ହେଲା। ଆଜ୍ଞା, ଓଡ଼ିଶା ପର୍ବ, ଏ ଓଡ଼ିଶା ପର୍ବଟା ପାଳନ କରିବା ପାଇଁ ମୁଁ ତ ନିଜେ ଯାଉଛି ଆପଣମାନଙ୍କ ପାଖକୁ। ଆପଣଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ମୁଁ ଉଭା ହେବି ଏବଂ ଯଥାସାଧ୍ୟ ଚେଷ୍ଟା କରିବି ଯେ ଆପଣମାନଙ୍କର ଛାତିକି ଛୁଇଁବାକୁ, ଆପଣଙ୍କ ହୃଦୟକୁ ଛୁଇଁବାକୁ ସେ ପ୍ରୟାସ ସବୁବେଳେ ମୋର ଅଛି, ଏବେ ମଧ୍ୟ ରହିବ। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ଓଡ଼ିଶା ପର୍ବ ଚାଲନ୍ତୁ ଏକାଠି ପାଳିବା ଏବଂ ଆପଣମାନଙ୍କ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ ରହିଲା ଏଥିପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।